25 ବର୍ଷ ଶାସନରେ ରୂପାନ୍ତରଣ ନେଇ ପୁଣି ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର। ଖବର ପୋଷ୍ଟ କରି ପାନୀୟ ଜଳ ସମସ୍ୟା ନେଇ ଫେରିଲେ କେନ୍ଦ୍ରମନ୍ତ୍ରୀ। ଡିଏମ୍ଏଫ୍ର ଦୁରୁପଯୋଗ ପ୍ରସଙ୍ଗରେ ସରକାରଙ୍କ ଦାୟିତ୍ୱବୋଧ ନେଇ କଲେ ସବାଲ। ନିର୍ବାଚନରେ ବଡ଼ ପ୍ରସଙ୍ଗ ପାଲଟିବ ଶୋଚନୀୟ ରାସ୍ତା ଏବଂ ପାନୀୟ ଜଳ। ପାନୀୟ ଜଳ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଆଟାକ୍ ଜାରି। ଏକ୍ସରେ ସମ୍ବାଦପତ୍ରରେ ପ୍ରକାଶିତ ଦୁଇଟି ଖବର ପୋଷ୍ଟ କରି 25 ବର୍ଷର ରୂପାନ୍ତରଣ ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ଲେଖିଛନ୍ତି, ଓଡ଼ିଶାର ଗ୍ରାମାଞ୍ଚଳରେ ମୋଟ 88.76 ଲକ୍ଷ ପରିବାର ମଧ୍ୟରୁ ପ୍ରାୟ 23.89 ଲକ୍ଷ ପରିବାର ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ। ପ୍ରାୟ 56.12% ଗ୍ରାମବାସୀ ଏବେ ବି ଦୂଷିତ ପାଣି ବ୍ୟବହାର କରୁଛନ୍ତି। ରାଜ୍ୟରେ ଅତିକମ୍ରେ 15 ଜିଲ୍ଲାର 40%ରୁ ଅଧିକ ପରିବାର ପାଇଁ ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧ ହୋଇନାହିଁ। ସହରାଞ୍ଚଳରେ ମଧ୍ୟ 31.2% ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। କେନ୍ଦ୍ରାପଡ଼ାର ମହାକାଳପଡ଼ା ଅଞ୍ଚଳରେ ପାଣି ନଦେଲେ ଭୋଟ୍ ଦେବୁ ନାହିଁ ବୋଲି ମାତୃଶକ୍ତି ସ୍ୱର ଉଠାଇଛନ୍ତି। ଏହିସବୁ କ'ଣ ଲମ୍ବା 25 ବର୍ଷ ଶାସନର ରୂପାନ୍ତରଣ? କେନ୍ଦ୍ରମନ୍ତ୍ରୀ ଉଠାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଏହି ଗମହା ଗାଁର ସ୍ଥିତି ଅତି ଦୟନୀୟ। 120 ପରିବାର ରହୁଥିବା ଏହି ଗାଁରେ ପାନୀୟ ଜଳ ଅଭାବରୁ କିଡ୍ନୀ ରୋଗ ବ୍ୟାପୁଛି। ସେଥିପାଇଁ ମାର୍ଶାଘାଇ ବଜାରରୁ ପାଣି କିଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଆଉ ଗାଁ ଲୋକେ ଚେତାବନୀ ଦେଇଛନ୍ତି, ଏଥର ପାଣି ନାହିଁ ତ ଭୋଟ ନାହିଁ। ପିଇ ହେଉନି ନା, କେଉଁ ଟ୍ୟୁବ୍ୱେଲ୍ ବି ଚାଲୁନି, ଆଉ ଲୁଣି ପାଣି ଯେଉଁ ଟ୍ୟୁବ୍ୱେଲ୍ ଅମାଇଲା ବେଳକୁ ସମୁଦ୍ର ଯାହା ବି ହେଲେ ଇଏ ଗ୍ୟାଷ୍ଟ୍ରିକ ଇଏ ସବୁ ପ୍ରକାର ରୋଗ, କିଣିକି ସବୁ ରୋଗ ମୋର ସେ ବି ରୋଗ। ମୁଁ ଏଇ ଠିଆ ହେଇଛି, କେଉଁଠି କାମ କରିପାରୁନା, କିଛି କରିପାରୁନି, ଏଗୁଡ଼ା ବୋଇଛି। କେଉଁଠୁ ଆଣୁ, ଏଉଠୁ ନେଉଛୁ ଯେ ମହାକାଳପଡ଼ାରୁ କିଣି ଆଣୁଛନ୍ତି ଯେ ପିଆ ନେଇକି ଏଇ ପାଣିରେ ଯେଉଁ ବାସନ ବାସନ ମାଜୁଛୁ ଗାଧୋଉଛୁ, ଏଇ ଆଉ କ'ଣ ପାଣି ନାହିଁ ସଦା ସବୁ ବର୍ଷ କହୁଛନ୍ତି ଦେଉଛନ୍ତି, ଦେବୁ ଦେଉନାହାନ୍ତି, ଆଉ କ'ଣ କରିବୁ ଆମେ, ନା ଆଉ କେମିତି ଭୋଟ୍ ଦେବୁ। ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇଲୁନୁ, ଆଉ ଭୋଟ୍ କ'ଣ ଦେବାକୁ ଯିବୁନି ତ ଭୋଟ୍ ଦେବ। ପାଣି ସେମୁଣ୍ଡରୁ ଆସୁଛି, କେତେ କିଲୋମିଟର? ହଁ, 3 କିଲୋମିଟର ବାଟ ହବ ପିଇବା ପାଣି, ଆଉ କ'ଣ କରିବୁ। ପାଣି ନାହିଁ ତ ଭୋଟ୍ ନାହିଁ, ପାଣି ନାହିଁ ଯେପର୍ଯ୍ୟନ୍ତ ଗାଁକୁ ପାଣି ନା ଆସି ଆମେ ଭୋଟ୍ ଦବୁ ପାଣି ନାହିଁ ତ ଭୋଟ୍ ଯିବାରେ ନାହିଁ। ସେହିପରି ସମ୍ବାଦପତ୍ରରେ ଡିଏମ୍ଏଫ୍ର ଦୁରୁପଯୋଗ ସମ୍ପର୍କିତ ଆଉ ଏକ ଖବର ପୋଷ୍ଟ କରି ରାଜ୍ୟ ସରକାରଙ୍କ ଉପରେ ହମଲା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଲେଖିଛନ୍ତି, ଜନଜାତି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ ପାଇଁ ମୋଦି ସରକାର ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ପାଣ୍ଠିର ବ୍ୟବସ୍ଥା କରିଛନ୍ତି। ଖଣି ସମୃଦ୍ଧ ଅଞ୍ଚଳ ସୁନ୍ଦରଗଡ଼କୁ ଡିଏମ୍ଏଫ୍ରେ ମୋଟ 6405 କୋଟି ଟଙ୍କା ଆସିଥିବା ବେଳେ ମାତ୍ର 860 କୋଟି ବ୍ୟୟ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠି ଅର୍ଥରେ ରାଉରକେଲା ପୋଲିସ ଇନୋଭା ଗାଡ଼ି କିଣୁଛନ୍ତି। ସୁନ୍ଦରଗଡ଼ ସର୍କିଟ୍ ହାଉସ୍ର ପାଚେରୀ ନିର୍ମାଣ ହେଉଥିବା ବେଳେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ପୁରୁଣାପାଣି ପଞ୍ଚାୟତ କପଣ୍ଡ ଗ୍ରାମରେ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଗ୍ରାମବାସୀଙ୍କୁ ନିଜେ ରାସ୍ତା ନିର୍ମାଣ କରିବାକୁ ପଡ଼ୁଛି, ଯାହା କ୍ଷୋଭ ଏବଂ ପରିତାପର ବିଷୟ। ସରକାର ତଥା ଜିଲ୍ଲା ପ୍ରଶାସନ ନିଜ ଦାୟିତ୍ୱରୁ ଓହରିଯିବା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ଖଣି ଅଞ୍ଚଳର ଅଧିବାସୀମାନଙ୍କ ପାଇଁ ଡିଏମ୍ଏଫ୍ ପାଣ୍ଠି ଉଦ୍ଦିଷ୍ଟ, ସେମାନେ ଆଜି ସର୍ବନିମ୍ନ ନାଗରିକ ସୁବିଧା ପାଇବାରୁ ବଞ୍ଚିତ ହେବା କ'ଣ ସ୍ଥାନୀୟ ସରକାରର ଦୀର୍ଘ 25 ବର୍ଷ ଶାସନର ରୂପାନ୍ତରଣ କି? ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ପୁରୁଣାପାଣି ପଞ୍ଚାୟତର ଏହି କପଣ୍ଡ ଗାଁ ଲୋକେ ଦଶନ୍ଧି ଧରି ରାସ୍ତା ସମସ୍ୟାକୁ ନେଇ କଲବଲ ହୋଇଆସୁଛନ୍ତି, ଆଉ ବର୍ଷା ଦିନେ ଏମାନଙ୍କ ଜୀବନ ଯେମିତି ଅଭିଶପ୍ତ ପାଲଟି ଯାଉଛି। ସ୍ୱାସ୍ଥ୍ୟସେବା ପାଇଁ ଚାଲି ଚାଲି କପଣ୍ଡ ଗ୍ରାମକୁ ଆସିବାକୁ ପଡ଼ୁଛି, ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ବାଧ୍ୟ ହୋଇ ରୋଗୀ ଏବଂ ଗର୍ଭବତୀଙ୍କୁ କପଣ୍ଡ ଗାଁ ଯାଇ ଖଟିଆରେ ବୋହିକି ନେବାକୁ ପଡ଼ୁଛି। ବାରମ୍ବାର ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କୁ ଗୁହାରି ପରେ ବି କିଛି ହେଲାନି। ଶେଷରେ ନିଜେ ଗ୍ରାମବାସୀ ଶ୍ରମଦାନ କରି କପଣ୍ଡ ଗ୍ରାମରୁ ଦଲଦଲି ସାହି ଯାଇ ରାସ୍ତା ତିଆରି କରିଛନ୍ତି। ଦେଖନ୍ତୁ, ଇଏ ଯେଉଁ ଜିଲ୍ଲା ଖଣିଜ ପାଣ୍ଠି ସାମୂହିକ ଉନ୍ନତି ପାଇଁ, ବିକାଶ ପାଇଁ ଇଏ ପାଣ୍ଠିଟି ଗଠନ କରିଥିଲେ କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର ଏଠି 6000ରୁ ଉର୍ଦ୍ଧ ଟଙ୍କା ଏଠି ଗଚ୍ଛିଥିଲା ବେଳେ ମାତ୍ର 860 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ। ଆପଣ ଯେଉଁ କଥା କହିଲେ, ଯେଉଁ କପଣ୍ଡ କଥା, ଲୋକେ ନିଜେ ରାସ୍ତା କରିଛନ୍ତି, ଇଏ ନିଶ୍ଚିତ ବାସ୍ତବିକ ସତ କଥା। ଆମର ଏଠି ପାନୀୟ ଜଳ ପାଇଁ ଅସୁବିଧା, ରାସ୍ତା ପାଇଁ ଅସୁବିଧା, ଆଉ ଗାଧୋଇବା ପାଇଁ ଅସୁବିଧା, ଯାହାକୁ କହିଲେ ବି କେହି ଶୁଣିଲେ ନାହିଁ, କି କେହି ଆଉ ଆସିକରି ହଁ କରିଦେବୁ କରିଦେବୁ କେବେ ବି କହିଲେ ନାହିଁ।
ଆମେ ମିଶିକିରି ସହିବେଲା ଆଉ କରିଲୁ ଆଉ ରାସ୍ତା କଥା କହିଲେ ତ ସରେ ନାହିଁ ବର୍ଷା ଦିନେ ଯେନ୍ ହଇରାଣ ହେଉଛୁ କହିବାର ସେମାନେ ମୁଇଁ ବି ଦୁଇଟା ଲେଖା ଦୁଇ ଜଣଙ୍କ ପେସେଣ୍ଟ ଧରିକିନା ଯାଇଥିନି କେତେ ଅବସ୍ଥାରେ ଯାଇଛେ ମୁଇଁ ଜାଣିଛେ ପୁରା ସିରିୟସ୍ ତାକେ ମାନେ ଦୁଇ ହାତରେ ଧରିକିନା ଜାବଡ଼ିକିନା ନେଇଛେ ଅତିକମ୍ ଆମର୍ ସାହିରୁ ଗାଁ ନେବାକେ ତାକେ ଅତିକମ୍ରେ 10-15 ଥର ବସେଇଥିବି ଆଉ ନେଇଛେ ପୁରା ଏନ୍ତା ସିରିୟସ୍ କଣ୍ଡିସନ୍ରେ ଗାଡ଼ି ଆସିଥିଲା ଯେ ସେଠି ଗାଁରେ ରହିଲା ଏଠିକେ ନାଇଁ ଆସି ଇଏ ମାତ୍ର ଦୁଇଟି ଉଦାହରଣ ଖବରକାଗଜ ପୃଷ୍ଠାରୁ ସାମ୍ନାକୁ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ କିନ୍ତୁ ସାରା ରାଜ୍ୟରେ ଏପରି ପୁଳାପୁଳା ସମସ୍ୟା ଯାହାକି 24 ନିର୍ବାଚନରେ ବିଜେଡି ସରକାରଙ୍କ ବିରୋଧରେ ବଡ଼ ପ୍ରସଙ୍ଗ ବନିସାରିଛି ଆଉ ପ୍ରଶ୍ନ ଘେରକୁ ଆସିଛି 25 ବର୍ଷର ସରକାରଙ୍କ ମିଛ ରୂପାନ୍ତରଣ ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିକ ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ